ଆଜିର କ୍ଲାସରେ ଆମେ ଦେଖିବା କି ଯେ ଫଟୋସପରେ କ୍ରପ୍ ଟୁଲ୍ ଆଉ ପର୍ସପେକ୍ଟିଭ ଟୁଲ୍ ବିଷୟରେ ଜାଣିବା। ଠିକ ଅଛି। କ୍ରପ୍ ଟୁଲ୍ ଆପଣମାନେ ସବୁ ୟୁଜ୍ କରିଥିବେ। ଓକେ, ତ ସେ ବିଷୟରେ ଆପଣ ମୋବାଇଲରେ ୟୁଜ୍ ବି କରିଥିବେ, ପିସିରେ ବି ୟୁଜ୍ କରିଥିବେ, କ୍ରପ୍ ଟୁଲ୍ ବିଷୟରେ ଜାଣିଥିବେ। ଠିକ ଅଛି। ତ କ୍ରପ୍ ଟୁଲରେ ବି କିଛିଟା ଆଡଭାନ୍ସ ଜିନିଷ ଅଛି ଯୋଉଟା କି ଆମେ ଶିଖିବା କେମିତି କରିହବ। ଠିକ ଅଛି। ଫାଷ୍ଟ ମୁଁ ଗୋଟେ ପିକ୍ଚର ନେଇଯାଉଛି। କ୍ରପ୍ ଟୁଲରେ ନର୍ମାଲି ଆପଣ ଜାଣିଥିବେ କି ଯେ ଆପଣ ଯଦି କ୍ରପ୍ କରିବାକୁ ଚାହୁଁଛନ୍ତି ତ ସିମ୍ପଲି ଆପଣ କ୍ରପ୍ ଟୁଲ ଆଣିକି ଆପଣ ଏରିଆ ସିଲେକ୍ଟ କରିଦିଅନ୍ତି। ତାପରେ ଆପଣ ଯଦି ଏଣ୍ଟର କରନ୍ତି ତାହେଲେ ସିଏ କ୍ରପ୍ ହେଇଯାଏ। ଠିକ ଅଛି। ଏସବୁ ଜିନିଷ ନର୍ମାଲ ଆଉ ଆପଣ ମାନେ ବେଟର ୱେରେ ଜାଣିଛନ୍ତି ସମସ୍ତେ। ଠିକ ଅଛି। ଏବେ ଜାଣିବା ଯଦି ଆମକୁ ଗୋଟେ ପରଫେକ୍ଟ ସାଇଜରେ କ୍ରପ୍ କରିବାର ଅଛି। ମିନ୍ସ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦଉଛି, ଆପଣ ଯଦି ନର୍ମାଲି ଯୋଉ ଫଟୋ ଓପେନ୍ ହେଇଛି ସେ ଫଟୋକୁ ନେଇକି ଇନଷ୍ଟାଗ୍ରାମରେ ଯଦି ପୋଷ୍ଟ କରିବେ ତାହେଲେ କଣ ହବ, ସିଏ ଆପଣଙ୍କୁ ଅପସନ୍ସ ଦେଇଦବ କ୍ରପ୍ ପାଇଁ ବୋଲି। କଣ ପାଇଁ କ୍ରପ୍ ପାଇଁ ଅପସନ୍ ଦବ? ବିକଜ ଏତିକି ବଡ ପିକ୍ଚର ଇନଷ୍ଟାଗ୍ରାମରେ ପୋଷ୍ଟ ହୁଏନି, ତାର ଗୋଟେ ପରଫେକ୍ଟ ସାଇଜ ଅଛି। ସ୍କୋୟାର ସାଇଜରେ ହିଁ ଇନଷ୍ଟାଗ୍ରାମରେ ପୋଷ୍ଟ ହୁଏ। ଠିକ ଅଛି। ଯଦି ଆପଣ ସେମିତି କିଛି ବି ଗୋଟେ ସାଇଜରେ ପର୍ଟିକୁଲାରଲି କ୍ରପ୍ କରିବାକୁ ଚାହୁଁଛନ୍ତି ତ ଆପଣଙ୍କୁ ସିମ୍ପଲ ଜିନିଷ କଣ କରିବାର ଅଛି, ଉପରେ ଆପଣଙ୍କୁ ଦେଇଛି ଏଠି ୱିଡଥ, ହାଇଟ୍ ଏଣ୍ଡ ରେଜୁଲେସନ। ଠିକ ଅଛି। ଏ ତିନିଟାକୁ ଆପଣଙ୍କୁ ଆପଣଙ୍କ ୱାଇଜରେ ପକେଇବାକୁ ପଡିବ। ଆପଣଙ୍କର ଯାହା ବି କାଉଣ୍ଟେବଲ ନମ୍ବର୍ସ ଅଛି ସେ ଅନୁସାରେ ପକେଇବେ। ଠିକ ଅଛି। ମନେକର ଭାବିଦିଅନ୍ତୁ ଆପଣ ପାସପୋର୍ଟ ବି କରିବାକୁ ଚାହୁଁଛନ୍ତି, ତ ପାସପୋର୍ଟର ଯେତିକି ସାଇଜ ଅଛି, ହାଇଟ୍, ୱିଡଥ ଏଣ୍ଡ ରେଜୁଲେସନ ଯଦି ପକଉଛନ୍ତି ତାହେଲେ ସେ ପରଫେକ୍ଟଲି ସାଇଜରେ ନବ। ଓକେ, ମୁଁ ଏକ୍ସାମ୍ପଲ ଦେଖଉଛି। ଏଇଠି ମୁଁ ପକଉଛି ଏବେ 1000 ପିକ୍ସେଲ୍ସ। px ସାଇଡରେ ଲେଖିବା ଜରୁରୀ, ନହେଲେ ସେ ଜାଣିବନି କି ଯେ ଆପଣ ପିକ୍ସେଲ୍ସରେ କ୍ରପ୍ କରୁଛନ୍ତି କି ଇଞ୍ଚେସରେ କ୍ରପ୍ କରୁଛନ୍ତି। ଠିକ ଅଛି। ଯଦି ବି ଇଞ୍ଚେସରେ କ୍ରପ୍ କରୁଛନ୍ତି ତ ଆପଣ କଣ ଲେଖିବେ? IN। ଓକେ, 1000 କୁ ମୁଁ ହାଇଟ୍ ବି ନଉଛି 1000 px। ଏଥିରୁ ସ୍କୋୟାର ହେଇଗଲା ଆମର। ତ ରେଜୁଲେସନ ମୁଁ ନଉଛି 300। ଓକେ, ଭଲ ରେଜୁଲେସନ ନଉଛି। ତ ଆମକୁ ଏବେ କଣ କରିବାର ଅଛି, ସିମ୍ପଲି ଯଦି ଆମେ ଏଠି କ୍ରପ୍ କରିବା ତାହେଲେ କଣ ହବ, ସିଏ ଆପଣ ଦେଖୁଛନ୍ତି ନର୍ମାଲି ସ୍କୋୟାର ସାଇଜରେ ହିଁ ସିଏ କ୍ରପ୍ ନଉଛି। ଓକେ, ମୁଁ ଯଦି ୟାକୁ ସାନ ବଡ କିମ୍ବା କୁଆଡୁ ବି ଯଦି ମୁଭମେଣ୍ଟ କରିବି ସେ ସ୍କୋୟାର ସାଇଜରେ ହିଁ ସାନ କି ବଡ ହବ। ଠିକ ଅଛି। ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ ମୁଁ ଏବେ ଏଇଠି କ୍ରପ୍ କଲି, ପରଫେକ୍ଟଲି ସ୍କୋୟାର ସାଇଜରେ ହିଁ କ୍ରପ୍ ନେଲା। ମୁଁ ୟାକୁ ଯଦି ବି ଉପରକୁ ନଉଛି କିଛି ବି କରୁଛି ତ ସେ ପରଫେକ୍ଟଲି ସ୍କୋୟାର ସାଇଜରେ ହିଁ ୱାର୍କ କରିବ, ଅଦରୱାଇଜ ଆଉ କୋଉଥିରେ ବି ୱାର୍କ କରିବନି। ୟାକୁ ଏଣ୍ଟର କରିକି ଦେଖିବା, ଦେଖିପାରୁଥିବେ ଆପଣ ପରଫେକ୍ଟଲି ସ୍କୋୟାର ସାଇଜରେ ହିଁ ୱାର୍କ କରିବ। ଠିକ ଅଛି। ଆପଣ ଯୋଉ ସାଇଜରେ ନବାକୁ ଚାହୁଁଛନ୍ତି ୱିଡଥ, ହାଇଟ୍, ରେଜୁଲେସନ ଆପଣ ଏଣ୍ଟର କରିଦେବେ କାଉଣ୍ଟେବଲ ନମ୍ବର୍ସରେ, ତ ଆପଣଙ୍କର ପରଫେକ୍ଟଲି ସେଇ ସାଇଜରେ କ୍ରପ୍ ହେଇଯିବ। ଠିକ ଅଛି। ମୁଁ ଆଗେନ୍ କଣ୍ଟ୍ରୋଲ ଜେଡ୍ କରିଦଉଛି। ଆଉ ଗୋଟେ ଜିନିଷ କହୁଛି, ଆପଣ ଯଦି ୱିଥାଉଟ୍ ୱିଡଥ, ହାଇଟ୍ ଆଉ ରେଜୁଲେସନ କରୁଛନ୍ତି ତ ଆପଣ କ୍ରପ୍ ଦେଖିପାରୁଥିବେ ମୁଁ ଯେମିତି ପାରିବି ସେ ଟାଇପର ନେଇପାରିବି। ଠିକ ଅଛି। ମୁଁ ଯଦି ଚାହିଁବି ୟାର ଅଧା ବି କ୍ରପ୍ କରିପାରିବି, ମୁଁ ଯଦି ଚାହିଁବି ୟାକୁ ଷ୍ଟ୍ରେଟରେ ବି କ୍ରପ୍ କରିପାରିବି। ଠିକ ଅଛି। ଏଇଠୁ ବି ଯୋଉ ଏଙ୍ଗେଲରୁ ଚାହିଁବି ମୁଁ ସେ ଏଙ୍ଗେଲରୁ କ୍ରପ୍ କରିପାରିବି। ଠିକ ଅଛି। ଯଦି ଆପଣ କିଛି ଏଣ୍ଟର କରୁନାହାନ୍ତି ତାହେଲେ। ବୁଝିଗଲେ କମ୍ପ୍ଲିଟଲି। ଏବେ ଦେଖିବା ଆମେ କଣ, ଏବେ ଦେଖିବା ଆମେ ପର୍ସପେକ୍ଟିଭ ଟୁଲ କେମିତି ୟୁଜ ହବ। ଠିକ ଅଛି। ଦରअସଲ ପର୍ସପେକ୍ଟିଭ ଟୁଲ ୟୁଜ ହୁଏ ଖାଲି ଗୋଟେ ଜିନିଷ ପାଇଁ କି ଯେ ଆପଣଙ୍କ ଯଦି ଡିଫରେଣ୍ଟ ଏଙ୍ଗେଲରେ ଅଛି କୋଉ ଫଟୋ, ତାକୁ ଷ୍ଟ୍ରେଟରେ ଆପଣ କ୍ରପ୍ କରିବା ପାଇଁ ପର୍ସପେକ୍ଟିଭ ଟୁଲ ୟୁଜ ହୁଏ। ଠିକ ଅଛି। ମୁଁ ଏ ଫଟୋକୁ କ୍ଲୋଜ କରୁଛି, ଆଉ ଗୋଟେ ଫଟୋ ନଉଛି ତା ପାଇଁ। ଦେଖନ୍ତୁ ଏଥିରେ କଣ ଅଛି, ଡିଫରେଣ୍ଟ ଏଙ୍ଗେଲ ଅଛି। ଠିକ ଅଛି। ମୁଁ ୟାକୁ ଜୁମ କରୁଛି, ଦେଖିପାରୁଥିବେ। ଭାବି ଦିଅନ୍ତୁ ବୁକ୍ସ ର ଯୋଉ ଲେଟର ଅଛି ସେ ଡିଫରେଣ୍ଟ ଏଙ୍ଗେଲ ରେ ଅଛି। ମୁଁ ଯଦି ୟାକୁ ନର୍ମାଲି ବି କ୍ରପ୍ କରୁଛି, ସିମ୍ପଲ ଜିନିଷ, ଯଦି କ୍ରପ୍ କରିକି ଏଣ୍ଟର କରୁଛି ତ ସେ ଷ୍ଟ୍ରେଟ କ୍ରପ୍ ହଉନି। ମତେ ଦରକାର କଣ, ଟେକ୍ସଟ ବି ଷ୍ଟ୍ରେଟ ରେ ରହୁ। ଡିଫରେଣ୍ଟ ଏଙ୍ଗେଲ ଅଛି, ଟେକ୍ସଟ ବି ମତେ ଷ୍ଟ୍ରେଟ ଦରକାର। ଠିକ ଅଛି। ବୁଝିଗଲେ। ତ ୟା ପାଇଁ ବୋଲି ଆମେ କଣ ୟୁଜ କରିବା, ପର୍ସପେକ୍ଟିଭ ଟୁଲ। ଠିକ ଅଛି। କଣ୍ଟ୍ରୋଲ ଜେଡ୍ କରୁଛୁ। ଫାର୍ଷ୍ଟ ଆପଣ କଣ କରିବା, ନର୍ମାଲି ସିମ୍ପଲ ଜିନିଷ, ଜୁମ୍ କରିଦେବା ୟାକୁ। ଓକେ,
याको एबे कौन करबा सिंपली क्रॉप रे हमें सिलेक्ट कर दो। ओके क्रॉप रे सिलेक्ट कर देले ऊपर आपण देखि पारथबे एटा ऑप्शन देछि पर्सपेक्टिव। पर्सपेक्टिव रे आपण सिंपली क्लिक करबे तो आपण एठी गोटे एंगल पळा आसी ए एंगल को कौन करबे आपण आपण को वाइज रे जो एंगल रे आपणकर अछि टेक्स्ट सेही एंगल वाइज रे स्ट्रेटली आपण कौन करबे क्रॉप करबे। ओके से एंगल वाइज ही आपण को फोर कॉर्नर्स नबार अछि ठीक अछि ए एंगल रे अछि तो मु एंगल साइज नै गली देन या को एंटर करबे या फिर टॉप रे राइट क्लिक सिंबल ओके कर दो ठीक अछि मु एंटर कली आपण देखि पारथबे एबे परफेक्टली डायरेक्टली सी कहला स्ट्रेट रे पळा आसी। ओके आउ गोटे एग्जांपल दोछि यार पर्सपेक्टिव टूल रो बिलबोर्ड को एडी देखि पारथबे बिलबोर्ड्स रे एडी कोन अछि ये एंगल डिफरेंट अछि मु नॉर्मली कोन करछि कोठी भी गोटे नॉर्मली सिंपली क्रॉप टान देली पर्सपेक्टिव रे ऑलरेडी अछि तो मु याकू यार पूरा परफेक्ट एंगल रे कोन करछि रखि दोछि। ओके ताकि से परफेक्टली कोन हबो हमरो साइज अनुसार स्ट्रेटली क्रॉप हे परिबो। ओके आपण अब देखि पारथबे जो हमरो थिला से नॉर्मली हमरो थिला कोदरे थिला एंगल चेंज हेकी थिला एबे से कोन अछि पूरा स्ट्रेट। ओके मु याको अगेन कंट्रोल जेड करछि एबे जदि हम जदि विथआउट पर्सपेक्टिव टूल रे हम जदि खाली भी क्रॉप करछे ताहले से केतेबेला मध्य स्ट्रेट होबन ठीक अछि। पर्सपेक्टिव टूल को मु अनसिलेक्ट करछि ओके करछि आपण देखि पारथबे ठीक अछि जदि मु पाखरु भी करली ताहले भी नबने से। ओके बुझेले पर्सपेक्टिव टूल यूज केमति हुए आ गोटे छोट जिनस मु आपन को बतै दउछि एते यूज नहीं तार बट आपन को मे बी आपन वर्क करला को तार यूज करि परंती। ओके जदि को जिनस पय हम क्रॉप करूचे बे नॉर्मली तो आपन देखुथिबे से जिनिस ही जेतिकी एरिया सिलेक्टेड थाउची सेतिकी एरिया ही ब्राइट एंड रहउची बाकी साइड सब डार्क एंड होउची याकू भी चेंज करबा पय हमर ऑप्शंस देछि ओपासिटी एठी आपन ओपासिटी वाइज रे चेंज कर परबे आउरी डार्क एंड कर परबे पूरा ब्लैक या फिर अपन टोटली नॉर्मली भी कर परबे ठीक अछि आपन को जेमिति पसंद आछि आपन से अनुसार एठी एडजस्ट करि परबे ओपासिटी वाइज कलर भी जदि चेंज करबा चाहछन्ती आपन को कलर पसंद तो से कलर वाइज आपन एठी चेंज करि परबे ठीक अछि आपन एठी जो कलर आपन को पसंद आछि से कलर वाइज आपन को कर परबे करि परबे आराम से चेंज कर परबे। होप कि आपण माने कंप्लीटली बुझी आइथिबे क्रॉप टूल और पर्सपेक्टिव टूल नेक्स्ट क्लास रे आ गोटे टॉपिक्स ऊपर पढिबा आज में एति कि थैंक यू।